ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ବାତ୍ୟା ପାଇଁ ଏଠି ଟିକେ ପବନ ଷ୍ଟାର୍ଟ ହେଇଯାଇଥିଲା ଆମର। ମୁଁ ଜିରା ପାଣି ପିଇ ଟ୍ୟୁସନ୍ କରିବାକୁ ବସିଯାଇଥିଲି। ମା ମୋତେ ଜଲ୍ଦି ଜଲ୍ଦି କହିଲା, ତୁ ଯା, ବାତ୍ୟା ଆସିବ, ପୁଣି କିଛି ଘରେ ନାହିଁ, ଆଳୁ ପିଆଜ ଆଣିବୁ। ମୁଁ ଯାଇ ଆଳୁ, ପିଆଜ, ଚୁଡ଼ା, ଗୁଡ଼ ସବୁ ନେଇ ଆଇଲି। ମୋ ମା ମୋତେ ଟିକେ ପିଠା ସହିତ ଗୁଡ଼ ଦେଇଦେଲା। ଏଠି ଦେଖନ୍ତୁ, ଆମର ଚୁଲିରେ କ'ଣ ବସିଛି? ଛତୁ ତାଟିଆ ବସା। ଚୁଲିରେ ଯେଉଁ ତାଟିଆ ବସାଟା ବସେ ନା, ତା ଟେଷ୍ଟ ହିଁ କିଛି ଅଲଗା। ଆଉ ପୁଣି ଛତୁ ମାନେ କହିହେବ ନାହିଁ। ଭାତ ସହିତ ମୋ ମା' କାଞ୍ଜି କରିଦେଇଥିଲା, ତାପରେ ସନ୍ତୁଳା ଆଉ କଲରା, ଆଳୁ, ବଡ଼ି, ପିଆଜ ପକାଇ ଦଳି ଦେଇଥିଲା, ଯେଉଁଟା ଟିକେ ପିତା ଲାଗେ ନା, ବହୁତ ଭଲ ବି ଲାଗେ। ଆଉ ଛତୁ ତ ତାଟିଆ ବସା ହେଇଥିଲା। ଆଉ ସନ୍ଧ୍ୟାରେ ଟିକେ ଏକ୍ସରସାଇଜ୍ କରିକି କରିସାରି ଗ୍ରୀନ୍ ଟି ପିଇଦେଲି। ଗ୍ରୀନ୍ ଟି ପିଇ ସାରିଲା ପରେ ଭାବିଲି, ଏତେ ସାଧା ସାଧା ଆଉ ଖାଇ ହେବନି, ଟିକେ ଚଟପଟି ତ ଖାଇବା। କ'ଣ ଚଟପଟା ହେଇପାରିବ, ଯେଉଁଟା ହେଲ୍ଦି ବି ହେବ? ସେଥିପାଇଁ ମୁଁ ଗାଜର, କାକୁଡ଼ି, ପିଆଜ ସବୁ କାଟି ଦେଇଥିଲି। ମଟର ଏଠି ପାଣିରେ ବସେଇ ଦେଇଥିଲି ଆଉ ମଟର ସୁପ୍ କରିଦେଇଥିଲି, ଯେଉଁଟାକି ୱାଓ, କହିହେବ ନାହିଁ, ଏତେ ଟେଷ୍ଟି ହେଇଥିଲା।